ଆଲିଙ୍ଗେ ମହନ୍ସିଂ ଆଲିଙ୍ଗେ ମୁସିଂ ଗାଜାଲିଙ୍ଗ କଳାରେ ମନ୍ଦିର ମନେ ଏବେ ବହୁତ ଏନ୍ ହନର ତାନା ଦାଣା ତାନା ମନ୍ଦିର ସେନ ମେ ହୁଡ଼ି କିଛି ବୁଦ୍ଧି ମିତୁ ଅବିଆ ବହୁତ ମାନେ ବେସେମ ଠରେ ମନ ବହୁତ ପରିବର୍ତ୍ତନ ମନ୍ଦିର ସେନ ମେ କାଜିଆ ଆମ୍ବ ଖାଲି ନେ ଉପରେ କାରାମ ସୁସୁ ନ କରେ ଫୁଟବଲ ଇନୁ ମୋ ପରେ କ୍ରିକେଟ ଇନୁ ମୋ ପରେ ମେଳା ପରେ ଯାତ୍ରା ଇନେକ ମନେ ଯାଇଥାମ କିନ୍ତୁ ମନ୍ଦିର ଗାମା ତାନ କାଜିଆ ମନ୍ଦିର ମନେ ମେ ମୂଷା ମନ୍ଦିର ସେନ ବହୁତ ମନ ପରିବର୍ତ୍ତନ ଓଳାରେ କ'ଣ କାଜିଆ ତାପରେ ଆଜ୍ଞା ହେ ମନ୍ଦିର ମନ୍ଦିର ଆଜ୍ଞା କାହିଁକି ତାପରେ ମନ୍ଦିର ବହୁତ ବାଧ୍ୟତକ ବୁଲକିଆକ ମାନେ କାଜିଆକ ମନ୍ଦିର ସେନ ମେ ବହୁତ ଶାନ୍ତି ଠୋର ମାନେ ବହୁତ ଶାନ୍ତି ଠୋର କାଜିଆକ ସେନ ମନ୍ଦିର ସେନକାତେ ହେଇଯିବୁ ମେ ଆଜ୍ଞା ଯାକ ହଉ ତେବେ ଆମେ ବାଧ୍ୟ ବି ଯଦି ଦଲାଇ ମନେ କାଜିଆକ ଯେକି ସେନ ଅଜା ନାଇଁ ମନ୍ଦିର ସେଟା ଦେଖିଦେଇ ମନ୍ଦିର ସେଟା କେଇ ଭୋଗ ଫୋଗଇଁ ଦେଲେ ଭୋଗ କହିଁ ଅମା ଇଜିନେ ବାମଣେକେ ତାପରେ ଜୁହାରତେଇ ନେ ଜୁହାରତେଇ ଜାପି ଜାନେକା ଜାପି ଦେଇ ଇଞ୍ଜାଲ ଆରେ କୁଲକେ ଦେଇ ଇଞ୍ଜାଲ ହଠାତ୍ ହେଇ ଗୁଲଜେନା ପୂଜା ପୂଜା ହେଇଯାଏ ନା ଲେଲ କୁଲକି ଏ ପୂଜା ଆଇଲ ଜାଗାରେ ଜାଣି ଜାଗାରେ ଜାଣି ଜାଗାରେ ଜାଣି ଘଣ୍ଟେ ପୂଜା ସେନ ଜାନ ପରେ ତେ ଅର୍ଡ଼ ହେଇଯାଏ ନା ଆରତୀ ଆରତୀ ହେଇଯାଏ ନା ଆଇଲ ଜାଗାରେ ଜାଣି ଜାଗାରେ ଜାଣି ଜାଗାରେ ଜାଣି ଜାଗାରେ ଜାଣି ଘଣ୍ଟେ ଆରତୀ ସେନ ଜାନ ପରେ ଅର୍ଡ଼ ଏଞ୍ଜାଲ ଲେଲି ଅର୍ଡ଼ ନର୍ସେଇରେ ଏହେ ଶାନ୍ତି ଅର୍ଡ଼ ଶାନ୍ତି ହେଇଯାଏ ନା ଆଇଲ ଜାଗାରେ ଜାଣି ଜାଗାରେ ଜାଣି ଏନେକା ଘଣ୍ଟେ ମାନେ ଏନେକା ଜାଗାର ଜାଗାରେ ତେ ତିନି ଘଣ୍ଟା ହୋଇଯାଏ ନା ତିନି ଘଣ୍ଟା ହୋଇଯାନ ପରେ ତେ ମାନେ ହେଇଯାନି ବହୁତ ଶାନ୍ତି ଠର କାତେ ଆଇନି ଠରକଲି ତାପରେ ଓଳା ହେଇଯାନି ଓଳାର କୁଲି ଓଳା ନାମିନା ଲେଟ୍ ଦୋକାନ ଜେ କେନେ କାଜି ଆଇଁ କାଜ କହିଁ କାହାକେ ଆପଣ ଜାଗାର ହେଲା ମନ୍ଦିର ସେନ ଯେଉଁ ବହୁତ ଶାନ୍ତି ଠର ଆଇଁ କାଜ କହିଁ ହଁ ସତ କାଜି କେ ଯେ କହିଁ ମନ୍ଦିର ସେନ ଜାନେ ବହୁତ ଶାନ୍ତି ଠର ତାପରେ ଆଲିଙ୍ଗ କାଜିଲି ଓହୋ ନିଆ ପରେ ତମେ ମନେ ଏବେ ନିଆ ପରେ ତମେ କାଜି ଆଇଁ କାଜି ହଁ ନିହାତି ମନେ ଜାଗାର କାହା ଦରକାର ନିହାତି ମନେ ମନ୍ଦିର ଦେବି କାଜ କହିନି ନିହାତି ଯେତେବେଳେ ମନ୍ଦିର ମନେ ଏବେ ମନ ବହୁତ ପରିବର୍ତ୍ତନ ଆର ପୁରା ଶାନ୍ତି ଠର ମନେ ଏବେ ହେଲା ଯେତେବେଳେ ମନ୍ଦିର ମନେ ଏପାର ନିହାତି